ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେହେତୁ ଓଡ଼ିଶାର ଝିଅ, ଓଡ଼ିଶା ମାଟିର ଝିଅ, ତାଙ୍କୁ ସ୍ୱାଗତ କରିବା ପାଇଁ ଏଠି ଅନେକ ଉତ୍ସାହର ସହିତ ଲୋକମାନେ ଅପେକ୍ଷା କରିକି ରହିଛନ୍ତି। ଶହ ଶହ ସଂଖ୍ୟାରେ ଲୋକ ଉପସ୍ଥିତ ଅଛନ୍ତି। ଆମେ ପାରମ୍ପରିକ ଘୋଡ଼ା ନୃତ୍ୟ କଥା କହିପାରିବା ଏବଂ ତା ସହିତ ଯୋଡ଼ି ମୁହୁରୀ, ଶଙ୍ଖ ଏବଂ ଢୋଲ, ମୃଦଙ୍ଗ, ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ଏଠି ବଜେଇକି ଲୋକମାନେ ଉତ୍ସାହିତ ଅଛନ୍ତି। ଏବଂ ବିଶେଷ ଭାବରେ ଯେହେତୁ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ବସିଥିବା ବ୍ୟକ୍ତି ଓଡ଼ିଶାକୁ ଆସିଛନ୍ତି, ତେଣୁ ସମସ୍ତଙ୍କ ହାତରେ ଆଜି ଜାତୀୟ ପତାକା ରହିଛି। ଜାତୀୟ ପତାକା ଧରିକି ଆଜି ରାଷ୍ଟ୍ରପତିଙ୍କୁ ସେ ଓଡ଼ିଶାକୁ ସ୍ୱାଗତ କରୁଛନ୍ତି। ହୁଏତ ତାଙ୍କୁ ସ୍ୱାଗତର ଆବଶ୍ୟକତା ନାହିଁ, କାରଣ ସେ ଏଇ ମାଟିର ଝିଅ, ଏଇ ମାଟିର ସେ ନାଗରିକ, ତେଣୁ କିନ୍ତୁ ସେ ଯେହେତୁ ଦେଶର ପ୍ରଥମ ନାଗରିକ ମଧ୍ୟ, ତେଣୁ ସେଥିପାଇଁ ତାଙ୍କୁ ଯେମିତି ସମ୍ମାନର ସହିତ ସ୍ୱାଗତ କରିବା କଥା, ଯେଉଁ ଆଦର ମିଳିବା କଥା, ତାହା ମଧ୍ୟ ଦେଖିବାକୁ ମିଳିଛି। ପୁରୀର ଦୃଶ୍ୟ ତ ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ ଯେ କିପରି ଭାବେ ବଡ଼ଦାଣ୍ଡରେ ରାଷ୍ଟ୍ରପତି ନିଜେ ଚାଲି ଚାଲି ଯେଉଁ ଶରଦାବାଲି ବା ବଳଗଣ୍ଡି ଛକରୁ ବଡ଼ଦାଣ୍ଡ ଯେଉଁ ସିଂହଦ୍ୱାର ପର୍ଯ୍ୟନ୍ତ ଚାଲି ଚାଲି ଗଲେ ଏବଂ ସମସ୍ତ ଜନସାଧାରଣଙ୍କର ଅଭିବାଦନ ଗ୍ରହଣ କଲେ ଏବଂ ସମସ୍ତଙ୍କୁ ହାତ ହଲାଇ ଧନ୍ୟବାଦ ମଧ୍ୟ ଦେଲେ। ଏବଂ ଯେହେତୁ ଆପଣ ମଧ୍ୟ ଜାଣିଥିବେ ଯେ ଓଡ଼ିଶାରେ ବା ଓଡ଼ିଶା ମାଟିରେ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ ହିଁ ସବୁଠୁ ବଡ଼ ଏବଂ ସିଏ ବିଶ୍ୱର ଠାକୁର, ତେଣୁ ସେଥିପାଇଁ ମହାପ୍ରଭୁଙ୍କର ପ୍ରତି ଥିବା ଭକ୍ତି, ମହାପ୍ରଭୁଙ୍କ ପ୍ରତି ଥିବା ଯେଉଁ ସମ୍ମାନ, ତାହା ରାଷ୍ଟ୍ରପତିଙ୍କ ଠାରେ ଆଜି ଦେଖିବାକୁ ମିଳିଥିଲା। ନିଜେ ରାଷ୍ଟ୍ରପତି ଚାଲି ଚାଲି ଗଲେ ଏବଂ ବର୍ତ୍ତମାନ ଭୁବନେଶ୍ୱରରେ ସେ ଆସିକି ପହଞ୍ଚିଛନ୍ତି। ଆଉ କିଛି ସମୟ ପରେ ସେ ବିମାନବନ୍ଦର ବାହାରକୁ ଆସିବେ ଏବଂ ସ୍ୱତନ୍ତ୍ର ଯେଉଁ କାର୍କେଡ୍ ରହିଛି, ଏହି କାର୍କେଡ୍ ମାଧ୍ୟମରେ ସେ ସିଧାସଳଖ ଯିବେ ସ୍ୱାଧୀନତା ସଂଗ୍ରାମୀ ଏବଂ ମହାପୁରୁଷଙ୍କର ଯେଉଁ ପ୍ରତିମୂର୍ତ୍ତି ଗୁଡ଼ିକ ରହିଛି ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ରହିଛି, ମାଲ୍ୟାର୍ପଣ କରିବେ। ଆମେ କହିପାରିବା ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି କଥା କହିପାରିବା, ଆମେ ଉତ୍କଳମଣି ଗୋପବନ୍ଧୁଙ୍କ କଥା କହିପାରିବା, ମଧୁସୂଦନ ଦାସଙ୍କ କଥା କହିପାରିବା, ଗଙ୍ଗାଧର ମେହେର ଯେଉଁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ କଥା କହିପାରିବା। ସମସ୍ତଙ୍କ ପ୍ରତିମୂର୍ତ୍ତିରେ ଆଜି ଦ୍ରୌପଦୀ ମୁର୍ମୁ ମାଲ୍ୟାର୍ପଣ କରିବେ, ରାଷ୍ଟ୍ରପତି ଆଜି ମାଲ୍ୟାର୍ପଣ କରିବେ ଏବଂ ତାଙ୍କର ଯେଉଁ ଅମର ଆତ୍ମା ପ୍ରତି ସମ୍ମାନ ଜଣାଇବେ। ଏବଂ ବିଶେଷ ଭାବରେ ଯେହେତୁ ଆଜିର ଦିନଟି ଓଡ଼ିଶାବାସୀଙ୍କ ପାଇଁ ଗୋଟିଏ ଗୌରବର ଦିନ, ଇତିହାସରେ ମାନେ ଗୋଟିଏ ଐତିହାସିକ ଦିନ, କାରଣ ଓଡ଼ିଶାର ଜଣେ ଝିଅ ଆଦିବାସୀ ପରିବାରରେ ଜନ୍ମ ନେଇଥିଲା ଏବଂ ଛୋଟବେଳୁ ରାଷ୍ଟ୍ରପତି ହେବା ପର୍ଯ୍ୟନ୍ତ, ରାଇସିନା ହିଲ୍ ପର୍ଯ୍ୟନ୍ତ ତାଙ୍କର ଯେଉଁ ସଂଘର୍ଷମୟ ଯାତ୍ରା ଥିଲା ତାକୁ କିପରି ଭାବେ ସେ ଅତିକ୍ରମ କରିଥିଲେ ଏବଂ ବର୍ତ୍ତମାନ ଯେଉଁ ସଫଳତା ସେ ପାଇଛନ୍ତି, ଯେଉଁ ଶୀର୍ଷ ସ୍ଥାନରେ ସେ ପହଞ୍ଚିଛନ୍ତି, ସମସ୍ତଙ୍କ ପାଇଁ ଏହା ଗର୍ବର ବିଷୟ। କାରଣ ମୟୂରଭଞ୍ଜ ମାଟିରୁ, ରାଇରଙ୍ଗପୁରରୁ ରାଇସିନା ଦେଖିପାରୁଥିଲେ, ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପୁରୀ ଯାଇଥିଲେ, ଦର୍ଶନ କରିଥିଲେ ରାଷ୍ଟ୍ରପତିଙ୍କ ସହିତ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ ଏବଂ ସିଏ ମଧ୍ୟ ବର୍ତ୍ତମାନ ଆସିକି ଭୁବନେଶ୍ୱର ବିମାନବନ୍ଦରରେ ଅବତରଣ କରିଛି ତାଙ୍କ ବିମାନ। ଏବଂ ଦେଖିପାରୁଥିବେ ନିଜେ ଧର୍ମେନ୍ଦ୍ର ପ୍ରଧାନ ଚାଲି ଚାଲି ବିମାନବନ୍ଦର ଭିତରୁ କୌଣସି ଗାଡ଼ି କୌଣସି କାର୍କେଟ୍ରେ ନ ଆସି ନିଜେ ଚାଲି ଚାଲି ଆସିଛନ୍ତି ଏବଂ ସବୁ ଆସିକି ଅନୁଧ୍ୟାନ କରୁଛନ୍ତି ଯେ କିପରି ଭାବେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଶହ ଶହ ସଂଖ୍ୟାରେ ଏଠି ଆସିକି ପହଞ୍ଚିଛନ୍ତି, ଯେଉଁ ଜନସାଧାରଣ ପହଞ୍ଚିଛନ୍ତି, ବିଭିନ୍ନ ସଂଗଠନ ପହଞ୍ଚିଛନ୍ତି। ଆମେ ପ୍ରତିକ୍ରିୟା ନେବା କରୁଛନ୍ତି କେନ୍ଦ୍ରମନ୍ତ୍ରୀ, ଯେହେତୁ ରାଷ୍ଟ୍ରପତିଙ୍କର ସୁରକ୍ଷା କଥା ଏଠି ରହିଛି, ବିଭିନ୍ନ କଥା ରହିଛି ତେବେ ଆମେ ପ୍ରତିକ୍ରିୟା ଦେବା ପାଇଁ ବର୍ତ୍ତମାନ ମନା କରୁଛନ୍ତି, କିନ୍ତୁ ସେ ଆସିକି ଅନୁଧ୍ୟାନ କରୁଛନ୍ତି। ତେଣୁ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଓଡ଼ିଶାବାସୀ, ଭୁବନେଶ୍ୱରବାସୀ ଏଠି ଉପସ୍ଥିତ ଅଛନ୍ତି ଆସିକି ଏହି ବିମାନବନ୍ଦରରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ।